କହୁଛ ସାପଟା ବାହାରିଲାଣି ନୁହଁ ପାଖକୁ ଯାଆନ୍ତୁନି ଦିଦି ବୁଲିଯିବ ସିଆଡକୁ ରହନ୍ତୁ ବୁଲିଯିବ ଭଟ କିନା ବୁଲିଯିବ ଆପଣ ଗାଡି ପଛକୁ ଦିଅନ୍ତୁ ଭାଇ କାଲି ବି ଥିଲା ସବୁଦିନ ଆମେ ଦେଖୁଛୁ କାଲି ଏଇଟା କଣ ଅଜଗରଟା ନାଇଁ ବୋଡା ଭଳିଆ ଲାଗୁଛି ଗୋଡାଟା ଆଉ ଟିକେ ଟ୍ରାକ୍ଟର ଚଢିଥାନ୍ତା ମୁଁ କହିଲି ଏଇଟା କାଠ କାଲି ପଡିଲା କାଲି ସବୁଦିନ ଯାଉଛି ନେଇଯିବା ଭାଇ ଯାଆନି ନାଞ୍ଜ ପାଖକୁ ଲାଞ୍ଜଟା ବହୁତ ଏଇଠି କିନା ତା କଣ୍ଟାଟା ରହୁଛି ବା ଏଇଟା କଣ୍ଟାଟା ହଉଛି ବହୁତ ଏଇଟା ବୋଡାଟା ଭାଇ ବୋଡା ବୋଡା ଏଇଟା ଅଜଗର ନୁହଁ ପ୍ରଭୁ